ଶିଶୁ ଦିବସ ଓଡ଼ିଆ ରଚନା। ପ୍ରଥମେ ଆସିବ ଉପକ୍ରମ। ଶିଶୁମାନେ ଦେଶର ଭାବି ନାଗରିକ। ଦେଶର ସମୃଦ୍ଧି ଶିଶୁମାନଙ୍କ ଉପରେ ନିର୍ଭର କରେ। ତେଣୁ ଶିଶୁମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶର ମାନ ବୃଦ୍ଧି ପାଇଁ ସରକାର କାର୍ଯ୍ୟକ୍ରମମାନ ହାତକୁ ନେଇଛନ୍ତି। ଭାରତର ନିର୍ମାତା ସ୍ୱର୍ଗତ ଜବାହରଲାଲ ନେହେରୁ ଶିଶୁମାନଙ୍କୁ ଭାରି ଭଲ ପାଉଥିଲେ। ଏହାପରେ ଆସିବ ଶିଶୁ ଦିବସ କାହିଁକି ପାଳନ କରାଯାଏ। ପ୍ରତ୍ୟେକ ବିଦ୍ୟାଳୟମାନଙ୍କରେ ଶିଶୁ ଦିବସ ପାଳନ କରାଯାଏ। ପଣ୍ଡିତ ନେହେରୁ 1899 ମସିହା ନଭେମ୍ବର 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପିଲାମାନଙ୍କ ମେଳରେ ତାଙ୍କର ସମୟ କଟୁଥିଲା। ପିଲାଏ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ତାଙ୍କର ଜନ୍ମଦିନଟିକୁ ପିଲାଙ୍କ ଉଦ୍ଦେଶ୍ୟରେ ଶିଶୁ ଦିବସ ରୂପେ ପାଳନ କରାଯାଉଛି। ଏହାପରେ ଆସିବ ବିଦ୍ୟାଳୟରେ କିପରି ପାଳନ କରାଯାଏ। ପ୍ରତିବର୍ଷ ବିଦ୍ୟାଳୟରେ ଶିଶୁ ଦିବସ ପାଳନ ଅବସରରେ ପ୍ରଥମେ ଏକ ସାଧାରଣ ସଭାର ଆୟୋଜନ କରାଯାଏ। ନେହେରୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଧୂପଦୀପ ଦେଇ ଆମେ ପୂଜା କରୁ। ଆମର ଶିକ୍ଷକମାନେ ନେହେରୁଙ୍କ ଜୀବନୀ ଓ ଦେଶ ପାଇଁ ତାଙ୍କର ଅବଦାନ ବିଷୟରେ ଆମକୁ ବହୁତ କଥା କହନ୍ତି। ବକ୍ତୃତା, ପ୍ରବନ୍ଧ, ନାଚ, ଗୀତ ଇତ୍ୟାଦି ବିଭିନ୍ନ ବିଷୟରେ ପ୍ରତିଯୋଗିତା ହୁଏ। କୃତି ଛାତ୍ରଛାତ୍ରୀମାନେ ପୁରସ୍କୃତ ହୁଅନ୍ତି। ପିଲାମାନଙ୍କୁ ମନବଦ୍ଧ କରି ଖାଇବାକୁ ଦିଆଯାଏ। ଏହି ଦିନଟି ଆମେ ଆନନ୍ଦରେ ଅତିବାହିତ କରୁ। ଶେଷ କଥା, ଆମେ ନେହେରୁଙ୍କ ଆଦର୍ଶ ମାନି ଚଳିଲେ ଶିଶୁ ଦିବସର ମହତ୍ଵ ରହିବ। ନେହେରୁ ରବର୍ଟ ଫ୍ରଷ୍ଟ ଲେଖିଥିବା କବିତାଟି ପିଲାମାନଙ୍କୁ ପଢ଼ି ଶୁଣାଉଥିଲେ। ତାହା ହେଲା, ଆଗରେ ରହିଛି ବହୁ ଦୂର ପଥ, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଏହି କବିତାଟି ଆମ୍ଭେମାନେ ମନେ ରଖିବା। ଆମ ସମ୍ମୁଖରେ ବହୁତ କାମ ପଡ଼ିଛି, ପଛଘୁଞ୍ଚା ନ ଦେଇ ସବୁ ବାଧାବିଘ୍ନ ଏଡ଼ାଇ ଆମେ ମହତ କର୍ମ ସାଧନ କରିବା। ଦେଶ ପାଇଁ, ଜାତି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବା।